ଟଙ୍କା ପ୍ରେମରେ ବାୟା ଦରପୋଡ଼ି ଏମ୍ବିକେ ମ୍ୟାଡାମ ଅନ୍ତରଙ୍ଗ ମୁହୂର୍ତ୍ତ ହେଲା ଭାଇରାଲ। ବାଥରୁମରେ ଏମ୍ବିକେ ମ୍ୟାଡାମ ପୁଅ ବୟସର ଟୋକା ସହ କରୁଛନ୍ତି ଖେଳ। ଉଲଗ୍ନ ଅବସ୍ଥାରେ ସାଂଘାତିକ ଖେଳ କରୁଛନ୍ତି ଏମ୍ବିକେ ମ୍ୟାଡାମ। ଚୁମ୍ବନ ପରେ ଦେଉଛନ୍ତି ଚୁମ୍ବନ। ବୁଢ଼ୀ ବୟସରେ ଝାଲାମାଲା ହୋଇଛନ୍ତି ଏମ୍ବିକେ ମ୍ୟାଡାମ। ଆଜି ମନେ ପଡ଼େ ସେହି 90 ଦଶକର ଫିଲ୍ମ ଟିପ୍ ଟିପ୍ ବର୍ଷା ପାଣି। ବନ୍ଧୁ ଏଠି ବର୍ଷା ପାଣି ସିନା ନାହିଁ, ବାଥରୁମ ସାୱାରରୁ ଝରୁଛି ପାଣି। ବୁଢ଼ୀ ମ୍ୟାଡାମଙ୍କ ଟୋକା ପ୍ରେମ ଭାଇରାଲ ହେଲାଣି ଗାଧୁଆ ଘର ରୋମାଞ୍ଚ ଭିଡିଓ। ନିଜ ପୁଅ ବୟସର ପିଲାମାନେ ହେଉଛନ୍ତି ପ୍ରଥମ ପସନ୍ଦ ଏମ୍ବିକେ ମ୍ୟାଡାମଙ୍କର। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ସବୁ ତଥ୍ୟ ଦେଉଛି ଏହି ଭାଇରାଲ ଭିଡିଓ। ଦେଖନ୍ତୁ ମ୍ୟାଡାମ ପୁରା ରଙ୍ଗୀନ ମିଜାଜ ଅବତାରରେ ପୁଣି ଗାଧୁଆ ଘରେ ଉଲଗ୍ନ ଅବସ୍ଥାରେ ସାଂଘାତିକ ଖେଳ କରୁଛନ୍ତି। ଚୁମ୍ବନ ପରେ ଦେଉଛନ୍ତି ଚୁମ୍ବନ। ସତେକି ଚଉଠି ରାତି ପାଳୁଛନ୍ତି ଗାଧୁଆ ଘରେ। ଭାଇରାଲ ଭିଡିଓ ଉପରେ ନଜର ପକାଇବା ପୂର୍ବରୁ ଆସନ୍ତୁ ଥରେ ପୁରା ଘଟଣାକ୍ରମ କ'ଣ ରହିଛି ଜାଣିବା। ଏହା କୌଣସି ବି ଗ୍ରେଡ୍ ସିନେମା ନୁହେଁ, ଜଣେ 45 ବର୍ଷିଆ ଏମ୍ବିକେ ମ୍ୟାଡାମଙ୍କ ରୋମାନ୍ସର ଏକ ଝଲକ। ମ୍ୟାଡାମ ଆଉ କାହା ସହିତ ନୁହେଁ, ହଜି ଯାଇଛନ୍ତି ପୁଅର ସାଙ୍ଗ ସହିତ ଦେହର ଭୋକ ମେଣ୍ଟାଇବାରେ। ଆଉ ନିବସ୍ତ୍ର ହୋଇ ପୁଅର ସାଙ୍ଗ ସହ ବାଥରୁମ ଭିତରେ ରଖିଛନ୍ତି ଶାରୀରିକ ସମ୍ପର୍କ। କ'ଣ ମ୍ୟାଡାମକୁ ନିଜ ସ୍ୱାମୀ ଦେଇପାରିଲେ ନାହିଁ ଏହି ଶାରୀରିକ ସୁଖ? ଶେଷରେ ମ୍ୟାଡାମ ପୁଅର ସାଙ୍ଗ ସହିତ ରଖିଲେ ଶାରୀରିକ ସମ୍ପର୍କ। ଶୁଣିବାକୁ ମିଳୁଛି ମ୍ୟାଡାମକୁ ଦରକାର କୁଆଡ଼େ କେବଳ ଗଜା ଟୋକା, ଯେ ମ୍ୟାଡାମକୁ ଭରପୁର ଖୁସି ଦେଇ ପାରୁଥିବ। ଆଉ ସେହି ଖୁସି ସ୍ୱାମୀଙ୍କଠୁ ନ ପାଇ ମ୍ୟାଡାମ ବୁଢ଼ୀ ବୟସରେ ନେତା ମନ୍ତ୍ରୀଙ୍କ ସହ ଘୁରି ବୁଲି ଯାହା ସାଉଁଟିଲେ ତାହା ଯଥେଷ୍ଟ ହେଲାନି। ଆଉ ଶେଷରେ ପୁଅର ଏକ ଚିକିଣିଆ ସାଙ୍ଗ ଉପରେ ମ୍ୟାଡାମଙ୍କ ଆଖି ପଡ଼ିଲା। ମ୍ୟାଡାମ ପୁଅର ସାଙ୍ଗକୁ କଳେ ବଳେ ହାତକୁ ଆଣି ତା ସହ ଖେଳିଲେ ଦୈହିକ ଖେଳ। ମ୍ୟାଡାମ ଜଣେ ଏମ୍ବିକେ ସହିତ ଜଣେ ଶିକ୍ଷିତ ମହିଳା ମଧ୍ୟ, କିନ୍ତୁ ମ୍ୟାଡାମକୁ ସବୁବେଳେ ଦରକାର ଉଷୁମ ଶାରୀରିକ ଖୁସି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଭିଡିଓ ଭାଇରାଲ ପରେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି। ନିଜ ପୁଅର ସାଙ୍ଗ ସହିତ ବୁଢ଼ୀ ବୟସ ହେଉଛନ୍ତି ଝାଲାମାଲା। ଆଉ ଏହି ଭାଇରାଲ ଭିଡିଓ ଦେଖିଲେ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଏକଦମ ରୋମାଣ୍ଟିକ ମୁଡ୍ରେ ବୁଢ଼ୀ ବୟସେ ପୁଅର ସାଙ୍ଗ ସହ ରୋମାଞ୍ଚ କରୁଛନ୍ତି ମ୍ୟାଡାମ। ବେଡରୁମ୍ କି ଓୟୋରୁମ୍ ନୁହେଁ, ସିଧା ବାଥରୁମ ଭିତରେ ଚାଲିଛି ଖେଳ। ଦୁହେଁ ରୋମାଣ୍ଟିକ ମୁଡ୍ରେ ଥାଇ ବାଥରୁମରେ ଖେଳ କରୁଥିବା ବେଳେ ଏ ସାଂଘାତିକ ମୁହୂର୍ତ୍ତର ଭିଡିଓକୁ କିଏ କଏଦ କରିଥିଲେ? ଯାହା ବି ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗାଧୁଆ ଘରେ ଏକ ସୁନ୍ଦରିଆ ଯୁବକ ସହ ମ୍ୟାଡାମ ପ୍ରେମରେ ମସଗୁଲ ହୋଇଯାଇଛନ୍ତି। ଆଉ ତାପରେ ଦୁହେଁ ଦୁହିଁଙ୍କୁ ଚୁମ୍ବନ ପରେ ଚୁମ୍ବନ ଦେଉଛନ୍ତି। ଆଉ ତାପରେ ଯାହା ଘଟିଛି ତାହା ଆପଣଙ୍କୁ ଦେଖାଇବା କି କହିବା ସମ୍ଭବ ନୁହେଁ। ମ୍ୟାଡାମ ରୋମାନ୍ସ କରିବା ପାଇଁ ଆଉ କୌଣସି ସ୍ଥାନ ପାଇଲେ ନାହିଁ। ଏକାଥରେ ନିରୋଳା ଶାନ୍ତ ଗାଧୁଆ ଘରକୁ ବାଛି ନେଲେ। ହେଲେ ସବୁଠୁ ଲଜ୍ଜାର ବିଷୟ ହେଉଛି ମ୍ୟାଡାମଙ୍କ ବୟସ 45 ବର୍ଷ ହୋଇଥିବା ବେଳେ ଯୁବକଙ୍କ ବୟସ ମାତ୍ର 25। ଆଉ ଲୋକେ କହୁଛନ୍ତି ଯୁବକ ଜଣଙ୍କ କୁଆଡ଼େ ମ୍ୟାଡାମଙ୍କ ପୁଅର ସାଙ୍ଗ। ଧୀରେ ଧୀରେ ଏଭଳି କିଛି ନାରୀଙ୍କ ପାଇଁ ସମାଜ କଳୁଷିତ ହୋଇଯାଉଛି। ଦେହର ଭୋକ ମେଣ୍ଟାଇବା ପାଇଁ ଏମାନେ କୌଣସି ବି ସ୍ତରକୁ ଯାଇପାରୁଛନ୍ତି। ପୁଅ ଆଉ ସ୍ୱାମୀ ଥାଉ ଥାଉ ମ୍ୟାଡାମଙ୍କ ଏହି କାର୍ଯ୍ୟ ଏକ ବହୁତ ବଡ଼ ଲଜ୍ଜାର ବିଷୟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଏହି ଭିଡିଓ ମ୍ୟାଡାମ ନିଜେ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ନା ଅନ୍ୟ କେହି? ମ୍ୟାଡାମ ନିଜ ସହମତିରେ ଶାରୀରିକ ସମ୍ପର୍କ ରଖିଥିଲେ ନା ଜୋର ଜବରଦସ୍ତି? ଯଦି ମ୍ୟାଡାମଙ୍କ ଅଜ୍ଞାତରେ ଏହା ହୋଇଛି, ତେବେ ଭିଡିଓ ଭାଇରାଲ ହେବା ପରେ କାହିଁକି ଚୁପ୍ ଅଛନ୍ତି ମ୍ୟାଡାମ? କାହିଁକି କରିନାହାନ୍ତି ପୋଲିସରେ ଅଭିଯୋଗ? ଯଦି ମ୍ୟାଡାମ ନିଜ ସହମତିରେ ଏହି ସମ୍ପର୍କ ରଖି ଭିଡିଓ ଭାଇରାଲ କରିଥାନ୍ତି, ତେବେ ଏହା ସମାଜ ପାଇଁ ଏକ ଲଜ୍ଜା ଘଟଣା ବୋଲି ଲୋକେ କହୁଛନ୍ତି। ହଁ ଆଜ୍ଞା, ଏ ପୁରା ଘଟଣା ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।